ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ବୁଧବାର ସନ୍ଧ୍ୟାର ସମସ୍ତ ନ୍ୟୁଜ୍ ହେଡ଼୍ଲାଇନ୍ସ ୟୁକ୍ରେନ୍କୁ ରକ୍ଷା କରିବୁ ପୁତିନ୍ ହେଉଛନ୍ତି ତାନା ଶାହା କହିଲେ ଜୋ ବାଇଡେନ୍ ପରମାଣୁ ଆଟାକ୍ ଆଉ ବିଳମ୍ବ ନୁହେଁ ସୁରକ୍ଷା ପାଇଁ ନିଜ ପରିବାରବର୍ଗଙ୍କୁ ଅଣ୍ଡରଗ୍ରାଉଣ୍ଡ କଲେ ପୁତିନ୍ ସଫଳ ହେଉଛି ମିଶନ୍ ଗଙ୍ଗା ଭାରତରେ ସାମର୍ଥ୍ୟ ବୃଦ୍ଧି ଯୋଗୁଁ ଆମେ ଭାରତୀୟଙ୍କୁ ସ୍ୱଦେଶ ଫେରାଇ ଆଣିପାରୁଛୁ ମୋଦି ୟୁକ୍ରେନ୍ରେ ଫସିଥିବା ଭାରତୀୟଙ୍କୁ ଫେରାଇ ଆଣିବା ପାଇଁ ପୋଲାଣ୍ଡ ହଙ୍ଗେରୀ ରୋମାନିଆକୁ ଗଲେ ଭାରତୀୟ ବାୟୁସେନାର ତିନି ବିମାନ ତାଇୱାନ୍କୁ ସମର୍ଥନ କରିବାରୁ ଆମେରିକାକୁ ଧମକ ଦେଲା ଚୀନ୍ କହିଲା ବଡ଼ କ୍ଷତି ହେବ ମାର୍ଚ୍ଚ ଚବିଶରେ ପୌର ଭୋଟ୍ ଛବିଶରେ ଭୋଟ୍ ଗଣତି ସହ ଫଳାଫଳ ଘୋଷଣା ଓଡ଼ିଶା ଓଡ଼ିଶା ପୌର ନିର୍ବାଚନରେ କଟକ ମେୟର ପଦବୀ ପାଇଁ ପ୍ରାର୍ଥୀ ଘୋଷଣା କଲା କଂଗ୍ରେସ ହେଲେ ଗିରିୱାଳା ବେହେରା ବଦଳିପାରେ ଯୁକ୍ତ ଦୁଇ ମାର୍କିନ୍ ପଦ୍ଧତି ସ୍କ୍ୱାର୍ଡ୍ ଗଠନ ପାଇଁ ପ୍ରସ୍ତୁତ ହେଉଛି ଅଧ୍ୟାପକଙ୍କ ତାଲିକା ପରୀକ୍ଷା ଖାତା ମୁଲାୟନ ମୁଲାୟନର ଅନିୟମିତତା ଭୁବନେଶ୍ୱରରେ ସେଣ୍ଟ ଜାଭିୟର୍ ଇଣ୍ଟରନ୍ୟାସନାଲ୍ ସ୍କୁଲ୍ରେ ଜବାବୀ ସତ୍ୟପାଠ ଦାଖଲ ଶୁଣାଣି ମାର୍ଚ୍ଚ ଚାରିରେ ରାଜଧାନୀରୁ ଜବତ ହେଲା ପୋଳାପୋଳା ଜାଲ ନୋଟ୍ ଦୁଇ ଜଣଙ୍କୁ ଗିରଫ କଲା ପୋଲିସ୍ ଭୁବନେଶ୍ୱର ରେଲୱେ ଷ୍ଟେସନ୍ରୁ ଜବତ ହେଲା ବତିଶ କିଲୋରୁ ଅଧିକ ସୁନା ଚାରି ଅଟକ ରାଜ୍ୟରେ ଖସୁଛି କରୋନା ଗ୍ରାଫ୍ ଚବିଶ ଘଣ୍ଟାରେ ଚିହ୍ନଟ ହେଲେ ଶହେ ତେୟାଳିଶ ପଜିଟିଭ୍ ଘଟଗାଁ ମା' ତାରିଣୀଙ୍କ ମନ୍ଦିରରେ କୋହଳ ହେଲା କରୋନା କଟକଣା ଖୁବ୍ ଶୀଘ୍ର ରାଜ୍ୟରେ ଆରମ୍ଭ ହେବ ବଡ଼ ଧରଣର ନିଯୁକ୍ତି ପ୍ରକ୍ରିୟା ପ୍ରଥମ ପର୍ଯ୍ୟାୟରେ ପୂରଣ ହେବ ଛଅ ହଜାର ପଦବୀ ହାରିବା ପରେ ରାସ୍ତା ଖୋଳିଲେ ଷ୍ଟ୍ରିଟ୍ ଲାଇଟ୍ ନେଇଗଲେ ସରପଞ୍ଚ ପ୍ରାର୍ଥୀ ପାରାଳଖେମୁଣ୍ଡି ବଟାନିକାଲ ଗାର୍ଡ଼େନ୍ରେ ଭୋଜିକୁ ମିଳିଲା ଅନୁମତି ଏଣିକି ଅନଲାଇନ୍ ଓ ଅଫ୍ଲାଇନ୍ରେ ବୁକିଂ କରିପାରିବେ ପିଣ୍ଡି ଚଳଚ୍ଚିତ୍ର ସମୀକ୍ଷକ ଜୟପ୍ରକାଶ ଚୋକ୍ସିଙ୍କ ଦେହାନ୍ତ କିଛି ଦିନ ପୂର୍ବରୁ ଲେଖିଥିଲେ ଶେଷ ଲେଖା ପପୁଲାର୍ ଟିଭି ଶୋ ସାର୍କ ଟ୍ୟାଙ୍କ ଫେମ୍ ଅଶ୍ନୀର୍ ଗୋଭରଙ୍କୁ ଚାକିରିରୁ ବାହାର କଲା ଭାରତ ପେ ନୂଆ ଆବିଷ୍କାର ଏସି ପରି କାନ୍ଥରେ ଝୁଲିବ ଏହି କୁଲର୍ ଏକ ମିନିଟ୍ରେ ଘରକୁ କରିବ ଥଣ୍ଡା ବିଦ୍ୟୁତ୍ ବିଲ୍ ମଧ୍ୟ ଆସିବ କମ୍ କ୍ରୋଜ୍ ଜାହାଜ ଡ୍ରଗ୍ସ ମାମଲାରେ ଆର୍ଯ୍ୟଙ୍ଗ ଖାତାରେ ବିରୁଦ୍ଧରେ କୌଣସି ପ୍ରମାଣ ନାହିଁ ବୋଲି କହିଲା ଏସ୍ଆଇଟି ଚବିଶ ଘଣ୍ଟାରେ ତେରଶହରୁ ଅଧିକ ଭାରତୀୟଙ୍କୁ ୟୁକ୍ରେନ୍ରୁ ଫେରାଇ ଆଣିଛନ୍ତି କହିଲେ ବୈଦେଶିକ ମନ୍ତ୍ରୀ ରୁଷ ୟୁକ୍ରେନ୍ ଯୁଦ୍ଧ ମଧ୍ୟରେ ବଙ୍ଗୋପସାଗରରେ ଭାରତ ନୌସେନା ନେତୃତ୍ୱରେ ଚାଳିଶ ଦେଶର ନୌସେନା କରୁଛନ୍ତି ମିଳିତ ସମରାଭ୍ୟାସ ଭୟଙ୍କର ଯୁଦ୍ଧ ଭିତରେ ରୁଷ ରାଷ୍ଟ୍ରପତିଙ୍କ ବୟାନ କହିଲେ ଜାତିସଂଘରେ ଭାରତ ସ୍ୱାଧୀନ ପକ୍ଷ ପାଇଁ ଆମେ କୃତଜ୍ଞ ଭାରତ ସହିତ ଏସ୍ ଫୋର୍ ହଣ୍ଡ୍ରେଡ଼୍ ଚୁକ୍ତିକୁ ପ୍ରଭାବିତ କରିପାରିବ ନାହିଁ ଆନ୍ତର୍ଜାତିକ ପ୍ରତିବନ୍ଧକ ରୁଷ ବଢ଼ିଲା ଭୟ ୟୁକ୍ରେନ୍ ଉପରେ ରୁଷ କରିପାରେ ପରମାଣୁ ଆକ୍ରମଣ ପରମାଣୁ ସମରାଭ୍ୟାସ ଆରମ୍ଭ କଲା ରୁଷ जुन आयरलान्ड ग्रस्त गरोम इन्डिया खेल्बे नै रोहित विराट ओ बुमरा